ରାଜୁ ଲାଲପୁର ଗାଁରେ ନିଜ ସ୍ତ୍ରୀ ସହିତ ରହୁଥିଲା। ସେ ଟଙ୍କା ରୋଜଗାର କରିବା ପାଇଁ ଅଲଗା ଅଲଗା ଜାଗାକୁ ଯାଇ ଚୁଡ଼ି ବ୍ୟବସାୟ କରୁଥିଲା। ନିଜ ସ୍ତ୍ରୀକୁ ଘରେ ଏକୁଟିଆ ଛାଡ଼ିକି ସେ ଗାଁ ଗାଁ ବୁଲିକି ନିଜର ବେପାର ଚଳାଉଥିଲା। ଏମିତି ଭାବରେ ଗୋଟିଏ ଦିନ ରାଜୁ ଯେତେବେଳେ ନିଜ ବ୍ୟାପାର ପାଇଁ ଘରୁ ବାହାରକୁ ବାହାରୁଥିଲା, ସେତେବେଳେ ସେ ନିଜ ସ୍ତ୍ରୀକୁ କହିଲା, ହେଇଟି ସୁନିତା, ଶୁଣୁଛ? ମୋ ଟିଫିନଟା ଟିକେ ପ୍ୟାକ୍ କରିଦେଲ, ମୁଁ ବାହାରେ କୋଉଠି ଗୋଟେ ସୁବିଧା ଦେଖିକି ବସିକି ଖାଇଦେବି। ଆରେ, ଏବେ ମୋତେ ବହୁତ ଡେରି ହେଇଗଲାଣି, ଟିକେ ଜଲ୍ଦି କର। ଟିକେ ସମୟ ରୁହ, ମୁଁ ଏବେ ତମ ଟିଫିନ୍ ପ୍ୟାକ୍ କରିଦେଉଛି। ଆରେ, ଯାହା କରୁଛ ଟିକେ ଜଲ୍ଦି କର, ମୋତେ ନଦୀ ପାର ହବାକୁ ଅଛି। ସାଥିରେ ଟିଫିନ୍ ଧରିକି ରାଜୁ ଚୁଡ଼ି ବେପାର କରିବାକୁ ବାହାରି ପଡ଼ିଲା। ବିଚରା ରାଜୁ ପାଖରେ ଯିବା ଆସିବା କରିବାର କୌଣସି ସାଧନ ନଥିଲା, ଯୋଉ କାରଣ ପାଇଁ କି ସେ ନଦୀରେ ପହଁରିକି ଅନ୍ୟ ଗାଁକୁ ଯାଉଥିଲା। ରଙ୍ଗ ବେରଙ୍ଗର ଚୁଡ଼ି ନେଇଯାଅ, ଆସ ଆସ, ବିଭିନ୍ନ ଧରଣର ଚୁଡ଼ି ନେଇଯାଅ। ଓ ଭାଇନା, ଏଇଠିକି ଆସ, ମତେ ରଙ୍ଗ ବିରଙ୍ଗର ଚୁଡ଼ି ଦରକାର। ଆଜ୍ଞା ମା, ଏଇ ଏବେ ଆସୁଛି। ଆରେ ଭାଇନା, ତମ ପାଖରେ ତ ବଢିଆ ବଢିଆ ଚୁଡ଼ି ଅଛି, ମତେ ବି 2 ଡର୍ଜନ ଚୁଡ଼ି ଦେଇଦିଅ। ରାଜୁର ଚୁଡ଼ିଗୁଡ଼ିକ ଏମିତି ଭାବରେ ଗାଁ ସାରା ଧୀରେ ଧୀରେ ବିକ୍ରି ହୋଇଯାଉଥିଲା। ଏମିତି ଭାବରେ ସେ ପ୍ରତିଦିନ ଚୁଡ଼ି ବିକ୍ରି କରିକି ଟଙ୍କା ରୋଜଗାର କରୁଥିଲା। ଗୋଟିଏ ଦିନ ରାଜୁ ଯେତେବେଳେ ଫେରି କରିକି ଘରକୁ ଫେରିଲା, ସେତେବେଳେ ସେ ଦେଖିବାକୁ ପାଇଲା ଯେ ତା ସ୍ତ୍ରୀ ଘରେ ବହୁତ ବେମାର ପଡ଼ିଛି। ଆରେ ସୁଶୀଲା, ତମର କ'ଣ ହେଲା? ତମ ଦେହ ଏତେ କେମିତି ବିଗିଡ଼ିଗଲା? ମୁଁ ଜାଣିନି, ମୁଁ ଯେତେବେଳେ ଖାଇବା ତିଆରି କରୁଥିଲି ସେତେବେଳେ ବେହୋସ ହେଇ ପଡ଼ିଲି ଆଉ ମୋ ଦେହ ପୁରା ଖରାପ ହେଇଗଲା। ବିଚରା ରାଜୁ ଏବେ ଚିକିତ୍ସା ପାଇଁ ନିଜ ସ୍ତ୍ରୀକୁ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ଡାକ୍ତର ରାଜୁକୁ କହିଲେ, ୟାଙ୍କ ଅବସ୍ଥା ତ କିଛି ଅଧିକ ବିଗିଡ଼ି ଯାଇଛି, ୟାଙ୍କର ଚିକିତ୍ସା ପାଇଁ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହବ। ଠିକ ଅଛି, ଆପଣ ଚିକିତ୍ସା କରନ୍ତୁ, ମୁଁ ଟଙ୍କା ଜମା କରିବାର ବ୍ୟବସ୍ଥା କରୁଛି। ବିଚରା ରାଜୁ ଏପର୍ଯ୍ୟନ୍ତ ଯେତେ ଟଙ୍କା ରୋଜଗାର କରିଥିଲା, ସେ ସବୁ ଟଙ୍କା ନିଜର ସ୍ତ୍ରୀର ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଲା। ଆଉ ସେଇ କାରଣ ପାଇଁ ତା ପାଖରେ ଏବେ କିଛି ମଧ୍ୟ ଟଙ୍କା ବଞ୍ଚି ନଥିଲା। ରାଜୁ ଏବେ ନିଜ ସ୍ତ୍ରୀର ଚିକିତ୍ସା କରେଇକି ତାକୁ ଘରକୁ ନେଇ ଆସିଲା। ଆଉ ତାପରେ ସେ ପୁଣି ଚିନ୍ତାରେ ପଡ଼ିଗଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? ଯେତେ ଟଙ୍କା ବି ମୁଁ ରୋଜଗାର କରିକି ସଞ୍ଚୟ କରିଥିଲି, ସେ ସବୁ ଟଙ୍କା ମୋ ସ୍ତ୍ରୀର ଚିକିତ୍ସାରେ ଖର୍ଚ୍ଚ ହେଇଗଲା। ଏବେ ମୋତେ ପୁଣି ଥରେ ଚୁଡ଼ି ବନେଇକି ବିକ୍ରି କରିବାର ଅଛି, ତାହେଲେ ଘରେ ମୋ ସ୍ତ୍ରୀକୁ କିଏ ସମ୍ଭାଳିବ? ବିଚରା ରାଜୁ ଏବେ ରାତି ସାରା ଉଜାଗର ରହି ଚୁଡ଼ି ତିଆରି କରିବାରେ ଲାଗି ପଡ଼ିଲା। ଆଉ ସକାଳ ହେବା ମାତ୍ରେ ହିଁ ସେ ଟଙ୍କା ରୋଜଗାର କରିବା ପାଇଁ ଗାଁ ଗାଁ ବୁଲି ଚୁଡ଼ି ବିକ୍ରି କରିବାରେ ଲାଗି ପଡ଼ିଲା। ଆସନ୍ତୁ ଆସନ୍ତୁ, ରଙ୍ଗ ବେରଙ୍ଗର ଚୁଡ଼ି କିଣନ୍ତୁ, ନାଲି, ନୀଳ, ହଳଦିଆ, ଗୋଲାପୀ ରଙ୍ଗର ଚୁଡ଼ି କିଣନ୍ତୁ। ଆରେ ଭାଇନା, ମତେ 2 ଡର୍ଜନ ଚୁଡ଼ି ଦେଲ, ମତେ ବି 1 ଡର୍ଜନ ଚୁଡ଼ି ଦିଅ। ଠିକ ଅଛି ଭଉଣୀ, ଏଇ ନିଅ। ରାଜୁ ଏବେ ସବୁ ଚୁଡ଼ି ବିକ୍ରି କରିସାରି ନିଜ ଘର ପାଇଁ ବାହାରି ପଡ଼ିଲା। ଘରେ ପହଞ୍ଚି ଯାଇ ସେ ନିଜ ସ୍ତ୍ରୀ ସୁଶୀଲାକୁ କହିଲା, ଆରେ ସୁଶୀଳା, ତମ ଦେହ ଏବେ କେମିତି ଅଛି? ଏବେ ତମର ଆଉ କିଛି ଅସୁବିଧା ହଉନି ତ? ନାଇଁ, ଏବେ ଆଉ ସେମିତି କିଛି ଲାଗୁନି, ଏବେ ମୁଁ ପୁରାପୁରି ଠିକ ହେଇଯାଇଛି। ଆରେ, ମୁଁ ଶୁଣିବାକୁ ପାଇଲି ପାଖ ଗାଁରେ ଗୋଟିଏ ମେଳା ଲାଗିଛି। ଯଦି ତମର ଦେହ ଠିକ ଅଛି, ତାହେଲେ ଆମ ଦି ଜଣ ମେଳା ବୁଲି ଯିବା। ଆଜି ମୋ ପାଖରେ କିଛି ଟଙ୍କା ବି ଅଛି। ଠିକ ଅଛି, ଚାଲ। ତା ପରଦିନ ସକାଳୁ ସକାଳୁ ରାଜୁ ଆଉ ସୁଶୀଲା ମେଳା ଦେଖିବା ପାଇଁ ବାହାରି ପଡ଼ିଲେ। ମେଳା ଦେଖିଯିବା ପାଇଁ ତାଙ୍କୁ ଆର ଗାଁକୁ ନଦୀ ପାର ହବାକୁ ପଡ଼ିଲା। ସେମାନେ ନଦୀ ପାର ହୋଇକି ମେଳାରେ ଯାଇ ପହଞ୍ଚିଗଲେ। ସେଠାରେ ସୁଶୀଲା ରାଜୁକୁ କହିଲା, ଆରେ ବା, ଏଇ ମେଳାଟା ତ ବହୁତ ବଡ଼, ମୁଁ ତ ଏତେ ବଡ଼ ମେଳା ମୋ ଜୀବନରେ କେବେ ବି ଦେଖିନି। ହଁ ସୁଶୀଳା, ତମେ ବିଲକୁଲ ଠିକ କହିଛ, ଇଏ ତ ବହୁତ ବଡ଼ ମେଳା। ଚାଲ, ଏବେ ଆମେ ଦି ଜଣ ମିଶିକି ଏ ମେଳାରେ ବହୁତ ମଜା କରିବା। ଆଉ ଏମିତି ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ମେଳାକୁ ଖୁବ୍ ଉପଭୋଗ କଲେ। ସେତେବେଳେ ସୁଶୀଲାକୁ ବହୁତ ଜୋରରେ ଭୋକ ଲାଗିଲା। ଏଇଠି ଶୁଣୁଛ, ମତେ ବହୁତ ଜୋରରେ ଭୋକ ଲାଗିଲାଣି, ଚାଲ କିଛି ଖାଇବା। ହଁ, ମତେ ବି ଜୋରରେ ଭୋକ କଲାଣି। ଏବେ ଦୁଇ ଜଣ ଯାକ ଗୋଟିଏ ଦୋକାନକୁ କଚୋଡ଼ି ଖାଇବା ପାଇଁ ଚାଲିଗଲେ। ରାଜୁ କଚୋଡ଼ିବାଲାକୁ ଦବା ପାଇଁ ଟଙ୍କା ବାହାର କଲା। ସେତେବେଳେ ଗୋଟେ ଚୋର ତାର ସବୁ ପଇସା ଛଡ଼େଇ ନେଇ ସେଠାରୁ ଦୌଡ଼ିବାକୁ ଲାଗିଲା। ରାଜୁ ସେ ଚୋରକୁ ଧରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ସେ ଚୋରକୁ ଧରିପାରିଲା ନାହିଁ। ସେମାନଙ୍କ ପାଖରେ ଆଉ ଟଙ୍କା ନଥିବାରୁ ସେ ଦୁଇ ଜଣ ଭୋକିଲା ରହିଗଲେ। ଏବେ ମୁଁ କ'ଣ କରିବି? ହେ ଭଗବାନ, ଏବେ ତ ମୋ ପାଖରେ ଆଉ କିଛି ବି ଟଙ୍କା ନାହିଁ। ଯେତିକି ଟଙ୍କା ବି ମୁଁ ଆଣିଥିଲି, ସେ ଚୋର ମୋର ସବୁ ଛଡ଼େଇ ନେଇ ପଳେଇଲା। ତମେ ଜମାରୁ ବି ମନ ଦୁଃଖ କରନି, ଆମେ ଦି ଜଣ ମିଶିକି ପୁଣି ଥରେ ଟଙ୍କା ରୋଜଗାର କରିବା। ଏବେ ଛାଡ଼ ସେ କଥା, ଚାଲ ଆମେ ଏ ମେଳାରୁ ଶୀଘ୍ର ଘରକୁ ଚାଲିଯିବା। ସେମିତିରେ ବି ସନ୍ଧ୍ୟା ହବାକୁ ଲାଗିଲାଣି। ତାପରେ ରାଜୁ ଆଉ ସୁଶୀଲା ଘରକୁ ବାହାରି ଗଲେ। ସୁଶୀଲାକୁ ରାସ୍ତାରେ ବହୁତ ଜୋରରେ ଭୋକ ଲାଗିଲା। ସେଥିପାଇଁ ସୁଶୀଲା ରାଜୁକୁ କହିଲା, ହେଇଟି ଶୁଣୁଛ, ମୋତେ ବହୁତ ଜୋରରେ ଭୋକ କଲେଣି। ଆମ ପାଖରେ କିଛି ଟଙ୍କା ନାହିଁ ଯେ ଆମେ କିଛି କିଣିକି ଖାଇବା। କ'ଣ କରିବା ସୁଶୀଲା, ଆମ ଭାଗ୍ୟରେ ତ ଦାରିଦ୍ର୍ୟତା ଲେଖା ଅଛି। ଏମିତି କହୁ କହୁ ଦୁଇ ଜଣ ଯାକ ନଦୀ ପାଖରେ ପହଞ୍ଚି ଗଲେ। ଆଉ ସୁଶୀଲା ରାଜୁକୁ କହିଲା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆମ ପାଖରେ ଖାଇବାକୁ ତ ଟଙ୍କାଟିଏ ବି ନାହିଁ। ଯାଉଛି ଗୋଟେ କାମ କରିବି, ଏଇ ନଦୀର ପାଣି କିଛି ପିଇ ଦଉଛି। ପାଣି ପିଇଦେଲେ କାଳେ ଭୋକ ମେଣ୍ଟିଯିବ। ହଉ ଯାଅ, ପାଣି ମୁନ୍ଦେ ପିଇ ଦିଅ, ତାପରେ ଆମେ ଘରକୁ ଚାଲିଯିବା। ସୁଶୀଲା ଏବେ ଆଞ୍ଜୁଳାରେ ଧରିକି ଯେମିତି ନଦୀର ପାଣି ପିଇଲା, ସେ ପାଣି ଗୋଟିଏ ରୁଟିରେ ପରିଣତ ହୋଇଗଲା। ଆଉ ସୁଶୀଲା ସେ ରୁଟିଟିକୁ ଦେଖିକି ଚମକି ପଡ଼ିଲା। ସେ କହିଲା, ହେଇଟି ଶୁଣୁଛ, ଏଇ ଦେଖ, ମୁଁ ତ ନଦୀରୁ ପାଣି ପିଇବାକୁ ଆଣିଥିଲି, ଆଉ ସେ ପାଣି ଗୋଟେ ରୁଟିରେ ପରିଣତ ହୋଇଗଲା। ଆରେ ଏମିତି କେମିତି ହେଇପାରିବ? ପାଣି ରୁଟିରେ କେମିତି ବଦଳିଯିବ? ରାଜୁ ଏବେ ଚିନ୍ତାରେ ପଡ଼ିଗଲା। ଠିକ୍ ସେତିକି ବେଳେ ନଦୀ ଭିତରୁ ଜଣେ ଜଳପରି ବାହାରିଲେ ଆଉ ସେ କହିଲେ, ରାଜୁ, ସୁଶୀଳା, ତମେ ଜମାରୁ ବି ଭୟ କରନି। ଏଇଟା ଗୋଟେ ଯାଦୁଇ ପାଣିର ରୁଟି। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ କିଏ ଜଣେ ଅଭିଶାପ ଦେଇଥିଲା ଯେ ମୁଁ ଏ ପାଣି ଭିତରେ ସେ ପର୍ଯ୍ୟନ୍ତ ରହିବି ଯେପର୍ଯ୍ୟନ୍ତ କେହି ଜଣେ ସଚୋଟ ଲୋକ ଏହି ପାଣିକି ନ ପିଇଛି। ଆଉ ଆଜି ପର୍ଯ୍ୟନ୍ତ କିଏ ପିଇବା ପାଇଁ ମୁଁ ଅପେକ୍ଷା କରିକି ରହିଲି। ଶେଷରେ ଆଜି ଦିନ ଆସିକି ପହଞ୍ଚିଲା, ଆଉ ମୁଁ ପୁଣି ଥରେ ଜଳପରି ହେଇଗଲି। ଆଉ ଏସବୁ କେବଳ ତମରି ପାଇଁ ହିଁ ହେଇଛି। ଆଉ ସେଇଥିପାଇଁ ମୁଁ ତମ ଭୋକ ମେଣ୍ଟିବା ପାଇଁ ଏଇ ପାଣିର ରୁଟି ତିଆରି କରିକି ଦେଇଦେଲି। ତାହେଲେ ତମେ କ'ଣ ସତ କହୁଛ? ଏଇଟା ଗୋଟେ ଯାଦୁଇ ପାଣିର ରୁଟି? ହଁ, ଆଉ ତମକୁ ଏଇ ଯାଦୁଇ ପାଣିର ରୁଟିରୁ କେତେବେଳେ ବି କିଛି ବି ତମକୁ ସାହାଯ୍ୟ ମିଳିପାରେ। ତମେ ଏହାଦ୍ୱାରା ନିଜର ଦାରିଦ୍ର୍ୟତା ଦୂର କରିପାରିବ। ତମେ ଏଇ ଯାଦୁଇ ପାଣିର ରୁଟିକି ଯାହା ବି କିଛି ମାଗିବ ସେ ସବୁ ପୂର୍ଣ୍ଣ ହେଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦି ଜଣ ବହୁତ ଖୁସି ଯେ ଆମକୁ ଏ ଯାଦୁଇ ପାଣିର ରୁଟି ମିଳିଗଲା, ଯାହାଦ୍ୱାରା କି ଆମେ ଆମର ଦାରିଦ୍ର୍ୟତା ଦୂର କରିପାରିବୁ। ଠିକ୍ ଅଛି, ଏବେ ମୁଁ ଯାଉଛି। ତମେ ଦି ଜଣ ନିଜର ଯତ୍ନ ନେଉଥିବ, ଆଉ କେବେ ବି ନିଜ ମନ ଭିତରେ ଲୋଭ ଆଣିବନି। ଏତିକି କହି ସେ ଜଳପରି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ଆଉ ତାପରେ ରାଜୁ ଆଉ ସୁଶୀଲା ଘରେ ପହଞ୍ଚି ସେ ଯାଦୁଇ ପାଣିର ରୁଟି ଦ୍ୱାରା ନିଜର ମନସ୍କାମନା ପୂରଣ କଲେ। ଏମିତି ଭାବରେ ରାଜୁକୁ ଆଉ ଏବେ ଚୁଡ଼ି ବିକ୍ରି କରିବାକୁ ପଡ଼ୁନଥିଲା। ସେ ଯାଦୁଇ ପାଣିର ରୁଟି ଦ୍ୱାରା ରାଜୁ ଆଉ ସୁଶୀଲା ଏବେ ବହୁତ ବଡ଼ ଧନୀ ଲୋକ ହୋଇସାରିଥିଲେ। ଆଉ ଏହା ପରଠାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସିରେ ଖୁସିରେ ରହିବାକୁ ଲାଗିଲେ।